ବାହାଘର ପରେ ଗୋଟେ ଝିଅ ତା ବାପ ଘରକୁ ଯିବାରେ ହେଉ କିମ୍ବା ତା ବାପ ଘର ଲୋକ କେହି ଝିଅକୁ ଦେଖା କରିବାରେ ଆସିବାରେ ହେଉ, ୟାଠାରୁ ଆଉ ତା ପାଇଁ ବଡ଼ ଖୁସି କଣ ହେଇପାରେ କହିଲେ? ସେହିଭଳି ଏକ ଖୁସିର ଦିନ ଥିଲା ଆଜି ମୋ ପାଇଁ। ମାନେ ବାପ ଘରୁ ଆଉ କେହି ନୁହେଁ, ନିଜେ ବାବା ଆସିଥିଲେ ଆଜି ଆମକୁ ଦେଖା କରିବା ପାଇଁ। ଝିଅ ଜ୍ୱାଇଁଙ୍କ କଥା ତ ଛାଡ଼, ବେଶୀ ତ ସେ ଆଗ୍ରହୀ ହୋଇ ଏତେ ବାଟରୁ ଧାଇଁ ଆସିଛନ୍ତି ତାଙ୍କ ନାତିକୁ ଦେଖି ଟିକେ କୋଳେଇ ନବାକୁ। କେବଳ ବାବା ଏକା ନୁହେଁ, ତାଙ୍କ ସହ ଆସିଥିଲେ ଆମ ପିଇସା, ଆଉ ଏତେ ବାଟରୁ ରାତି ଯାକ ଟ୍ରେନ ଜର୍ଣ୍ଣି କରି ଆସି ପହଞ୍ଚି ଯାଇଥିଲେ ଆମ ପାଖରେ ସକାଳେ। ସେମାନେ ଆସି ପହଞ୍ଚିବା ମାତ୍ରେ ମୁଁ ଆଗେ କପେ ଲେଖାଏଁ ଚା ଦେଇ ଦେଇଥିଲି। ପୁଣି ସେମାନେ ଆମ ପାଇଁ ଆଣିଥିବା ଜିନିଷ ସବୁକୁ ସାଇତି କରି ରଖିଦେଲି। ବାବା ପ୍ରଥମେ କି ତାଙ୍କ ନାତିକୁ ଧରିବା ମାତ୍ରେ ସେ ଫାଷ୍ଟ ଅଚିହ୍ନା ବାରି କାନ୍ଦିଲା, ତାପରେ ଟିକେ ଚିହ୍ନିବାରୁ ସେମାନଙ୍କ ପାଖେ ରହିଲା। ଆଉ ଏଠି ବାବା ଆମ ପାଇଁ ନେଇ ଆସିଥିଲେ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, ଯୋଉଟା କି ତାଙ୍କ ଜ୍ୱାଇଁଙ୍କର ବହୁତ ପସନ୍ଦ। ସେଇ ଏଠି ଦୁହେଁ ବ୍ରେକଫାଷ୍ଟ କରୁଥିବା ବେଳେ ପତିଦେବ ସେମାନଙ୍କୁ ନେଇ ପୋଡ଼ ଦେଉଥିଲେ, କିନ୍ତୁ ବାବାଙ୍କ ଡାଇବେଟିସ୍ ଥିବା ଯୋଗୁଁ ସେ ଫେରେଇ ଦେଇଥିଲେ। ଖାଇସାରି ବାବା ଓ ପିଇସା ଦୁହେଁ ମିଶି ବାହାରି ଗଲେ ରାୟଗଡ଼ିଆ ହାଟ ବୁଲିବା ପାଇଁ, ଯୋଉଟା କି ଏଠାକାର ଡଙ୍ଗରିଆ ଆଦିବାସୀଙ୍କ ମାନଙ୍କ ଯୋଗୁଁ ବହୁତ ଫେମସ। ଆଉ ସେଠି ଦେଖିଦେଲେ ସେମାନଙ୍କୁ କିଛି ଫରେନରକୁ ତ ସେମାନଙ୍କ ସହ ବି ଫଟୋ ଉଠି ଦେଇ ଚାଲି ଆସିଥିଲେ। ତ ସେପଟେ ସେ ଦୁହିଁ ବୁଲାବୁଲି କରିବା ଭିତରେ ଏପଟେ ଆମେ ଫାଷ୍ଟ ଛୁଆକୁ ଧରିବାକୁ ବ୍ରେକଫାଷ୍ଟ କରିଦେଇଥିଲୁ, ଦେନ୍ ମୁଁ ୟାକୁ ଖୁଆଇ ସାରି ଶୁଆଇବାକୁ ଚାଲି ଆସିଲି। ଯେହେତୁ ଏବେ ଆହୁରି ଢେର ସାରା କାମ ବାକି ଅଛି, ତ ଛୁଆକୁ ନ ଶୁଆଇଲେ ସେସବୁ ହେଇପାରିବନି। ଆଉ ଏଠି ଆପଣଙ୍କୁ ଯୋଉ ଦିଟା ଆଳୁ ଚିପ୍ସ ଦେଖେଇଲି ସେଇଟା ମୋର ବହୁତ ଫେଭରାଇଟ୍, ଯୋଉଟା କି ବାବା ମୋ ପାଇଁ ଆଣିଦେଇଛନ୍ତି। ଆଉ ଏଠି ମୋ ଫେଭରାଇଟ୍ ଚିପ୍ସ ଆସିଛି ମାନେ ମୁଁ କଣ ଛାଡ଼ିବି। ଆଉ ଏଠି ଭେରାଇଟି ପ୍ରକାର ମିକ୍ସଚର ସହିତ ଯୋଉ ମୁଗ ଦେଖିଲି ସେଇଟା ଆମ ପାଇଁ ପିଇସା ନେଇ ଆସିଛନ୍ତି। ବାବା ଏଠି ସେଉ ଆଣିଥିଲେ, ସେଥିରୁ କିଛି କାଢିକି ତାପରେ ପୁଅ ପାଇଁ ଏଠି ବସିକି ସିଝା କରିବା ପାଇଁ କଟାକଟି କରିଥିଲି। ମୁଁ ଏଠି ସିଝା ବସେଇବା ସହିତ ମସଲା ପ୍ରିପାରେସନ କଲା ବେଳେ ହଜବେଣ୍ଡ ଚାଲିଗଲେ ଆଉ କିଛି ଜିନିଷ ଆଣିବାର ଥିଲା, ତ ତା ଭିତରେ ବାବା ଆଉ ପିଇସା ଆସି ପହଞ୍ଚି ଯାଇଥିଲେ। ଦେନ୍ ଇଏ ବି କିଛି ଜିନିଷ ନେଇ ଚାଲି ଆସିଥିଲେ। ସେଇ ଜିନିଷ ଗୁଡ଼ିକ ମଧ୍ୟରୁ ସ୍ପେଶିଆଲ ଥିଲା ଏଇ କଳା ଜରି ଭିତରେ ଥିବା ଜିନିଷଟି। ତ ମୁଁ ସେପଟେ ଲଞ୍ଚ ପାଇଁ ପ୍ରିପାରେସନ କଲାବେଳେ ହଜବେଣ୍ଡ ଏପଟେ ଛୁଆକୁ ସିଝା ଖୁଆଉଥିଲେ। ସେ କଳା ଜରି ଭିତରେ ଥିବା ସ୍ପେଶିଆଲ ଜିନିଷଟି ହେଲା ମଟନ, ଯୋଉଟା କି ଆଜିର ଲଞ୍ଚ ଥାଳିରେ ସ୍ପେଶିଆଲ ଆଇଟମ। ଏପଟେ ହଜବେଣ୍ଡ ଲଞ୍ଚ ପ୍ରିପାରେସନ ପାଇଁ ମତେ ଟିକେ ହେଲ୍ପ କରିଦଉଥିଲେ, ଆଉ ସେପଟେ ଦୁଇ ଅଜାଯାଙ୍କ ନାତିକୁ ଧରି ମଜା କରୁଥିଲେ। ଦେନ୍ ଦ୍ୱିପହର ଖାଇବାର 80% କାମ ସାରି ଆମେ ସମସ୍ତେ ମିଶି ବାହାରି ଗଲୁ ଆମ ପାଖରେ ଥିବା ପାହାଡ ଝରଣା ପୂରିତ ଏକ ସୁନ୍ଦର ଶିବ ମନ୍ଦିରକୁ। ଆଉ ଏଠି ଆମ ଛୁଆକୁ ଦେଖ ବାଇକର ଆଗପଟେ ପୁରା ଆରାମ ସେ ବସି ଯାହା ସବୁ ଦେଖି ଦେଖି ଏଞ୍ଜୟ କରି କରି ଯାଉଥିଲା। ଆମେ ସମସ୍ତେ ଯାଇ ପହଞ୍ଚିଲା ପରେ ସେଠି ଫଟୋ ଭିଡିଓ ସୁଟ କରିବା ଆରମ୍ଭ କରିଦେଇଥିଲୁ। ଏଠି ଆପଣ ମାନେ ଦେଖନ୍ତୁ, ଫାଷ୍ଟ ଯିଏ ଆପଣ ମାନଙ୍କୁ ହାଇ କଲେ ସେ ହଉଛନ୍ତି ବାବା, ଆଉ ସେକେଣ୍ଡ ରେ ହାଇ କରିବା ଲୋକ ହଉଛନ୍ତି ମୋ ପିଇସା। ବାହାଘରର 2 ବର୍ଷ ମଧ୍ୟରେ ବାବା ଆମ ପାଖକୁ ଆସିବାର ଏଟା ତୃତୀୟ ଥର, କିନ୍ତୁ ପିଇସା ଆମ ପାଖକୁ ଆସିଛନ୍ତି ଏଥର ପ୍ରଥମ ଥର ପାଇଁ। ଆଉ ଆମକୁ ଦେଖା କରିବାକୁ ଆସି ରାୟଗଡାରେ ଏତେ ସୁନ୍ଦର ଜାଗାଟାକୁ କଣ ମିସ୍ କରିଦେଲେ ହବ। ଏବେ ଆମ ବୁଲାବୁଲି ସହ ଠାକୁର ଦର୍ଶନ ସରିଲା, ନେକ୍ସଟ ଭିଡିଓରେ ଦେଖିବା ଆଉ କଣ ସବୁ ହେଲା।